ଦେଖୁଛନ୍ତି ନା, କେତେ ଡେଲିସିୟସ୍ ଦେଖାଯାଉଛି ଆମ ତନ୍ଦୁର ଚିକେନ୍? ହଁ ଆଜ୍ଞା, ଯେମିତି ଦେଖାଯାଉଛି, ତା ଟେଷ୍ଟଟି ମଧ୍ୟ ଠିକ୍ ସେମିତି ହିଁ ଥିଲା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ ଭିଡ଼ିଓର ଥମ୍ବନେଲ୍ ଆଉ ଟ୍ରେଲର ଦେଖି ଜାଣିସାରିବେଣି। ହଁ ଆଜ୍ଞା, ଆପଣ ଠିକ୍ ଗେସ୍ କରିଛନ୍ତି, ତନ୍ଦୁର ଚିକେନ୍। ତ ଆଜି ଆସନ୍ତୁ ଦେଖିବା ପୁରା ଫୁଲ୍ ପ୍ରୋସେସ୍ ସହିତ ତନ୍ଦୁର ଚିକେନ୍। ଭିଡ଼ିଓଟି ଯଦି ଭଲ ଲାଗିବ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିଦେବେ। ଜୟ ଜଗନ୍ନାଥ। ଆସନ୍ତୁ, ଭିଡ଼ିଓଟି ଦେଖିବା। ତ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଘରୋଇ ଉପାୟରେ ବନେଇବା ତନ୍ଦୁର ଚିକେନ୍। ବା ଆମେ ଫାଷ୍ଟ ଗୋଟେ ପ୍ଲେଟ୍ରେ ଗୋଟେ ଚାମଚ ସୋରିଷ ତେଲ ନେବା। ତା ସହିତ 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ତା ସହିତ 1/4 ଟି ସ୍ପୁନ୍ ଲୁଣ ନେବା ଆଉ ସେଥିରେ ଗୋଟେ ଫାଳ ଲେମ୍ବୁକୁ ଭଲସେ ଚିପୁଡ଼ି ନେବା। ଏବେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଆମେ ଭଲସେ ଗୋଳେଇ ନେବା, ଯେମିତିକି ତେଲ ସହିତ ସବୁ ମସଲାଟା ଭଲସେ ଫେଣ୍ଟି ହେଇଯିବ। ମୁଁ ପ୍ରଥମରୁ ହିଁ ଚିକେନରେ ପ୍ରଥମେ କଟ୍ ଲଗେଇ ଦେଇଥିଲି। ଏବେ ସେଇ ଚିକେନଟିକୁ ଆମେ ସେଇ ମସଲା ସହିତ ଭଲସେ ମ୍ୟାରିନେଟ୍ କରିଦେବା। ଏହାକୁ ମ୍ୟାରିନେଟ୍ କରିସାରି ଏବେ ଆମେ ଗୋଟେ ସାଇଡ଼ରେ ରଖିଦେବା 15 ମିନିଟ୍ ପାଇଁ ରେଷ୍ଟ ନେବାକୁ। ସେହି ସମୟ ଭିତରେ ଆମେ ଏବେ ଆସନ୍ତୁ ଫାଇନାଲ୍ ମ୍ୟାରିନେଟ୍ ପାଇଁ ମସଲା ପ୍ରସ୍ତୁତ କରିନେବା, ଯେଉଁଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ନେଇଛି 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ମିଟ୍ ମସଲା, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ତା ସହିତ 1 ଟି ସ୍ପୁନ୍ ଗରମ ମସଲା। ଓ ଏବେ ସେଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲାଷ୍ଟକୁ ସେଥିରେ ଆମେ 2ରୁ 3 ଚାମଚ ବସା ଦହି ଆଡ଼୍ କରିନେବା। ଏବେ ତାକୁ ଆମେ ହାତ ସାହାଯ୍ୟରେ ଭଲସେ ଗୋଳେଇ ନେବା, ଯେମିତି ମସଲା ସହିତ ମସଲାର କୋଟିଂଟା ଭଲସେ ଚାଲି ଆସିବ। ମସଲାଟି ଆମର ହେଇଗଲା। ଏବେ ଆସନ୍ତୁ, ସେଥିରେ ଆମେ ଲେଗ୍ ପିସ୍ଟାକୁ ପକାଇ ଭଲସେ ତାକୁ ମ୍ୟାରିନେଟ୍ କରିନେବା ମସଲା ସହିତ। ଲେଗ୍ ପିସ୍ ସହିତ ମସଲାକୁ ଭଲସେ ମ୍ୟାରିନେଟ୍ କରିନେବା, ଯେମିତି ମସଲାଟା ପୁରା ଲେଗ୍ ପିସ୍ରେ ଲାଗିକି ରହିଯିବ। ତାପରେ ଏହାକୁ ଆମେ ଅଧଘଣ୍ଟେ ପାଇଁ ରେଷ୍ଟ କରିବାକୁ ଛାଡ଼ିନେବା। ତ ଏବେ ଆସନ୍ତୁ, ଆମେ ଗ୍ୟାସ୍ ଲଗେଇ ତାୱା ଗରମ କରି ସେଥିରେ ରିଫାଇନ୍ ତେଲ ଆଡ଼୍ କରିନେବା। ଏଥିରେ ଆପଣମାନେ ବଟର୍ ବି ଦେଇପାରିବେ, ବଟ୍ ମୋ ପାଖରେ ନଥିଲା ବୋଲି ମୁଁ ରିଫାଇନ୍ ତେଲ ହିଁ ଆଡ଼୍ କରିନେଲି। ତେଲ ଗରମ ହେଇସାରିବା ପରେ ସେଥିରେ ଲେଗ୍ ପିସ୍ଟାକୁ ଦେଇ ଗ୍ୟାସ୍ଟାକୁ ସିମ୍ରେ ରଖି କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଘୋଡ଼ଣୀ ଖୋଲି ତାକୁ ଆମେ ଟିକେ ଓଲଟେଇ ଦେବା, ଏପଟ ସେପଟ କରିନେବା ଟିକେ। ଦେଖନ୍ତୁ, ମୋର ଗୋଟେ ପଟ ଫ୍ରାଏ ହେଇଯାଇଛି। କଲର୍ଟି ଆପଣମାନେ ଟିକେ ଦେଖନ୍ତୁ ଭଲସେ। ସେ ପ୍ଲେଟ୍ରେ ମୋର ଟିକେ ମ୍ୟାରିନେଟ୍ ମସଲା ରହିଯାଇଥିଲା, ଯେଉଁଟାକି ମୁଁ ତା ଉପରେ ଦେଇ ପୁଣି ଥରେ 5 ମିନିଟ୍ ପାଇଁ କଭର୍ କରି ନେଇଥିଲି। ଏବେ ଦେଖନ୍ତୁ, କଭର୍ କରିସାରିବା ପରେ ମୁଁ ପୁଣି ଥରେ ତାକୁ ନେଉଟ ପାଉଟ କରିଦେଲି। ଏହାକୁ ମୁଁ ପ୍ରତି 5 ମିନିଟ୍ ଛଡ଼ା କଭର୍ କରି ଏପଟ ସେପଟ କରିନେଇଥିଲି। ଏମିତି କଭର୍ କରି ଓଲଟ ପାଲଟ କଲା ପରେ ଅଧଘଣ୍ଟାଏ ପରେ ମୋର ଦେଖନ୍ତୁ ରେଡ଼ି ହେଇଯାଇଛି। କିନ୍ତୁ ପୁରା ଫୁଲ୍ ପ୍ରୋସେସ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଗ୍ୟାସ୍କୁ ସିମ୍ରେ ହିଁ ରଖିଥିବେ, ନହେଲେ ମସଲା ପୋଡ଼ିଯିବାର ସମ୍ଭାବନା ଅଛି। ଏବେ ଆସନ୍ତୁ, ଆମେ ଏହାକୁ ଗ୍ୟାସ୍ରେ ଟିକେ ପୋଡ଼ି ନେବା। ଆପଣମାନଙ୍କ ପାଖରେ ଯଦି ପୋଡ଼ିବା ପାଇଁ ଷ୍ଟାଣ୍ଡ ଥିବ ତ ବହୁତ ଭଲ କଥା। ଦେଖନ୍ତୁ, ମୋ ପାଖରେ ଷ୍ଟାଣ୍ଡ ନଥିଲା ବୋଲି ମୁଁ ଆଉ କେମିତି ପୋଡ଼ୁଛି। ପୋଡ଼ିଲା ବେଳେ ମୋତେ ବହୁତ ଡର ଲାଗୁଥିଲା। ଦେଖନ୍ତୁ, ନିଆଁଟି କେମିତି ଆସ୍ତେ ଆସ୍ତେ ଉପରକୁ ଉଠି ଉଠି ଯାଉଛି। ଯାହା ହଉ, ଏମିତିରେ ମୋର ଗୋଟେ ଫାଳ ମଧ୍ୟ ହୋଇଗଲା। ଏବେ ତାକୁ ମୁଁ ନେଉଟେଇ ଦେଇଛି ଆଉ ଗୋଟେ ଫାଳକୁ। ଆଉ ଗୋଟେ ଫାଳ ମଧ୍ୟ ଠିକ୍ ସେଇ ପ୍ରୋସେସ୍ରେ ପୋଡ଼ି ନେବା। ଦେଖନ୍ତୁ, ନିଆଁଟି ସେମିତି ଉପରକୁ ଉଠୁଛି। ଡର ଭୟ ମଧ୍ୟରେ ଲେଗ୍ ପିସ୍ଟି ମୋର ଆସ୍ତେ ଆସ୍ତେ ପ୍ରସ୍ତୁତ ହୋଇଗଲାଣି, ଦେଖନ୍ତୁ। ତ ଆସନ୍ତୁ, ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆଉ କ'ଣ କରିବା? ପ୍ଲେଟ୍କୁ କାଢ଼ି ସାରିବା ପରେ ତାକୁ ଟିକେ ଷ୍ଟାଇଲ୍ ମାରି ଫୁଲଦାନୀ ପାଖରେ ଟେବୁଲ୍ ଉପରେ ରଖିଦେଲି। ଦେଖନ୍ତୁ, ଏବେ ତା ଉପରେ ମୁଁ ଟିକେ ପିଆଜ କାଟି ପକାଇଦେଲି। ତା ଦେହରେ ଟିକେ ସ୍ଲାଇସ୍ କରି ଲେମ୍ବୁ କାଟି ପକାଇ ନେଲି। ଏବେ ତା ଦେହରେ ଧନିଆ ପତ୍ର ଟିକେ ଛିଞ୍ଚିଦେବା। ଦେଖନ୍ତୁ, ତା ଦେହରେ ଆଉ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେବା, ଯେମିତି ଟିକେ ଖଟା ଖଟା ଟିକେ ସ୍ମେଲ୍ ଆସିବ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରସ୍ତୁତ ହୋଇଗଲା ଚିକେନ୍ ତନ୍ଦୁର, ବା ଆପଣ ତାକୁ ତନ୍ଦୁର ଚିକେନ୍ ମଧ୍ୟ କହିପାରିବେ। ଖାଇବାକୁ ବହୁତ ଟେଷ୍ଟି ହେଇଥିଲା ସତରେ। ଆପଣ ଗୋଟେ ଥର ଘରୋଇ ଉପାୟରେ ଏମିତି ବନାନ୍ତୁ ତନ୍ଦୁର ଚିକେନ୍ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ please, please, please like, share, subscribe ନିଶ୍ଚିନ୍ତ ଭାବେ କରିନେବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।